ନମସ୍କାର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାବାସୀମାନଙ୍କୁ ସୂଚିତ କରାଇ ଦିଆଯାଉଛି ଯେ ଆମର ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଯଥା କଟକ ହେଲା, ଭୁବନେଶ୍ୱର ହେଲା, ପୁରୀ ହେଲା, ସେସବୁ ଜିଲ୍ଲାମାନଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ବହୁତ ସ୍ଥାନୀୟ ସଂକ୍ରମଣର ରିପୋର୍ଟ ମଧ୍ୟ ଆସିଲାଣି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ସୂଚାଇ ଦେବାକୁ ଚାହୁଁଛି ଯେ ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଯେତେ ଯିବା ଆସିବା କରିବେ ସେତେ ସଂକ୍ରମଣର ଭୟ ଅଧିକା ରହିବ। ତେଣୁ ଆପଣଙ୍କ ଅତି ଜରୁରୀ କାମ ନଥିଲେ କଟକ ଭୁବନେଶ୍ୱର ଯାଆନ୍ତୁ ନାହିଁ, ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି କଟକ ଭୁବନେଶ୍ୱର, ଦୟାକରି ବନ୍ଦ କରନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ, ଆପଣ ଯିବା ଆସିବା କରନ୍ତୁ ନାହିଁ। ଅତି ଜରୁରୀ ପଡ଼ିଲେ ଜିଲ୍ଲା ପ୍ରଶାସନଙ୍କର ଅନୁମତି ନେଇ ବା ଖବର ଦେଇ ଆପଣ କଟକ ହେଉ ବା ଭୁବନେଶ୍ୱର ହେଉ ବା ଅନ୍ୟାନ୍ୟ ଜିଲ୍ଲାକୁ ଆପଣମାନେ ଯିବା ଆସିବା କରନ୍ତୁ। ଯେତେବେଳେ ବି ଆପଣ ବାହାରକୁ ବାହାରୁଛନ୍ତି ମାସ୍କ ନିହାତି ଭାବରେ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଅଯଥାରେ ଗହଳି କରନ୍ତୁ ନାହିଁ। ବଜାରକୁ ଯେତେବେଳେ ଆସୁଛନ୍ତି ଯେତେ ଶୀଘ୍ର ବଜାରରେ ଜିନିଷପତ୍ର କିଣି ଘରକୁ ଫେରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ନିଜେ ମଧ୍ୟ କରୋନା ଠାରୁ ଦୂରରେ ରୁହନ୍ତୁ। ଘରେ ଥିବା ବୟସ୍କ ଲୋକ, ଯେଉଁମାନେ 60-65 ବର୍ଷରୁ ଉର୍ଦ୍ଧ, ଛୋଟ ପିଲା ଏବଂ ଯେଉଁମାନେ ଗର୍ଭବତୀ ମହିଳା, ତାଙ୍କୁ ମନା କରନ୍ତୁ ଘର ବାହାରକୁ ବାହାରିବା ପାଇଁ ଏବଂ ସେମାନଙ୍କର ଯତ୍ନ ନେବା ପାଇଁ। ଯେଉଁମାନେ ଆପଣଙ୍କ ଗାଁକୁ ଆସୁଛନ୍ତି ବାହାର ରାଜ୍ୟରୁ, ତୁରନ୍ତ ତାଙ୍କୁ ଆମର ଯେଉଁ କ୍ଲଷ୍ଟର ଲେବୁଲ TNC ଅଛି ସେଇଠି ତାକୁ ରଖନ୍ତୁ ଏବଂ ଆମର ପ୍ରତ୍ୟେକ ଗାଁ ଗାଁରେ ଆଶାକର୍ମୀ ଘରୁ ଘର ବୁଲି ସର୍ଭେ କରୁଛନ୍ତି, କାହାର ଥଣ୍ଡା ଛିଙ୍କ ବା ଜ୍ୱର ଅଛି, ସମସ୍ତଙ୍କୁ ସେଥିରେ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। କୋଭିଡ୍ ମ୍ୟାନେଜମେଣ୍ଟ କମିଟି ପ୍ରତ୍ୟେକ ଗାଁରେ କରାଯାଇଛି, ସେ କମିଟିର ଗୋଟେ ବହୁତ ଗୁରୁତ୍ୱାୟିତ ରହିଛି, ତେଣୁ ସେ ସର୍ଭେଲାନ୍ସରେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଗାଁକୁ ଯଦି କୌଣସି ଲୋକ ଆସୁଛି ତୁରନ୍ତ କୋଭିଡ୍ ମ୍ୟାନେଜମେଣ୍ଟ କମିଟିର ଜ୍ଞାତସାରରେ ଆଣନ୍ତୁ। କୋଭିଡ୍ ମ୍ୟାନେଜମେଣ୍ଟ କମିଟି ତାପରେ ସରପଞ୍ଚକୁ ଜଣାଇବ, ତାପରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରୁ। ଅଯଥା କାମ ନଥିଲେ ସରକାରୀ ଅଫିସକୁ ଆସନ୍ତୁ ନାହିଁ, କାରଣ ସରକାରୀ ଅଫିସକୁ ଧୀରେ ଧୀରେ ଆମ ଜିଲ୍ଲାରେ ଆମେ ସମସ୍ତ କାମକୁ ଇ-ଗଭର୍ଣ୍ଣାନ୍ସ ମାଧ୍ୟମରେ କରୁଛୁ। ସମସ୍ତ କାମ ଗୁଡ଼ିକ ଆମର ସବୁ ସରକାରୀ ଅଫିସରେ ଇ ଅଫିସ ମାଧ୍ୟମରେ କରାଯାଉଛି ଏବଂ ଆମର ମଧ୍ୟ ଗୋଟେ ଜନସହଯୋଗ jaispur.org ଗୋଟେ ପୋର୍ଟାଲ କରାଯାଇଛି, ଯେଉଁଥିରେ ଆପଣମାନେ ଚାହିଁଲେ ଆପଣମାନଙ୍କର ଆପତ୍ତି ଅଭିଯୋଗ ମଧ୍ୟ ଜଣାଇପାରିବେ। ଯଦି ଆପଣଙ୍କର କୌଣସି ବ୍ଲକରେ ବା ତହସିଲରେ କାମ ଅଛି, ପ୍ରତ୍ୟେକ ବ୍ଲକ ଆଉ ତହସିଲର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ, ଟ୍ୱିଟର ହ୍ୟାଣ୍ଡେଲ କରାଯାଇଛି, DRDO ର ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ କରାଯାଇଛି, ଜିଲ୍ଲା ପ୍ରଶାସନର ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ ଅଛି। ତେଣୁ ଆପଣଙ୍କର ଯାହା କାମ ଅଛି ସେଇ ଟ୍ୱିଟର ହ୍ୟାଣ୍ଡେଲରେ ଆପଣ ଅପଲୋଡ଼ କରନ୍ତୁ, ତା'ର ମଧ୍ୟ ତଦନ୍ତ କରି ବା ତା'ର ଯାହା ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୟାକରି ଆପଣ ନିଜର ଘରେ ସାନିଟାଇଜର ହେଉ ବା ସାବୁନ ହେଉ ଭଲ ଭାବରେ ହାତକୁ ଧୁଅନ୍ତୁ ଏବଂ ଅତି କାମ ନଥିଲେ ଆପଣ ଘର ବାହାରକୁ ବାହାରନ୍ତୁ ନାହିଁ। ମୁଁ ଅନୁରୋଧ କରିବି ଯେ ଆମ ଜିଲ୍ଲାବାସୀମାନଙ୍କୁ ଯେ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଯାଏ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ଆଗକୁ ଦିନରେ ମଧ୍ୟ ଆମ ପାଇଁ ଆହୁରି ଆହ୍ୱାନ ରହିବ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ। ଧନ୍ୟବାଦ।